ଚାଲନ୍ତୁ ବନେଇବା ରସଗୋଲା ଆମର। 1 ଲିଟର କ୍ଷୀରକୁ ଭିନେଗାର ପକେଇକି ଫଟେଇ ଦେବେ। ତାପରେ ସେ ଛେନାକୁ ଗୋଟେ କପଡ଼ାରେ ବାନ୍ଧିକି ରଖିଦେବେ ଘଣ୍ଟାଟାଏ ପାଇଁ। ଗୋଟେ ଜାଗାରେ ଶିରା ବନେଇବା ପାଇଁ ପାଣି ଆଉ ଚିନିକୁ ଫୁଟେଇ ଦେବେ ଆଉ ସେ ଛେନାକୁ ବାହାର କରି ଭଲ କି ଚକଟି ଦେବେ। ତାପରେ ଗୋଟେ ଚାମଚ ଆଡ଼୍ କରିଦେବେ ମଇଦା। ମଇଦାକୁ ବି ଭଲ କି ବାଇଣ୍ଡିଙ୍ଗ ପାଇଁ ତାକୁ ଚକଟି ଦେବେ ଆଉ ଗୋଲ ଗୋଲ ଗୁଳା କରିଦେବେ ବିନା କ୍ରାକ୍ର। ଆଉ ଗୋଟେ ଜାଗାରେ ଚିନି ଆଉ ପାଣିକୁ ଫୁଟେଇବାକୁ ରଖିଦେବେ। ପାଣି ଫୁଟିଗଲା ପରେ ଏ ଗୁଳାକୁ ଆଡ଼୍ କରିଦେବେ ଆଉ ତାକୁ ହାଇ ଫ୍ଲେମ୍ରେ ଫୁଟେଇବାକୁ ରଖିଦେବେ ଗୋଟେ ଘୋଡ଼ଣୀ ଦେଇକି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଇଏ ଫୁଟିଗଲା ପରେ ତା ଦେହରେ ଆମେ ଆଡ଼୍ କରିବା ମଇଦା ପାଣି। ତାକୁ ଲୋ ଫ୍ଲେମ୍ରେ 12-15 ମିନିଟ୍ ଘୋଡ଼େଇକି ରଖିଦେବେ ଆଉ ଏପଟେ ରଖିଥିବା ଶିରାରେ କେଉଡ଼ା ୱାଟର୍ ଆଡ଼୍ କରିଦେବେ। ଏଇଟା 15 ମିନିଟ୍ ପରେ ପୁରା ରସଗୋଲା ମୋର ଫୁଲିଗଲାଣି। ତାକୁ କାଢ଼ିକି ଶିରାରେ ଆଡ଼୍ କରିଦେବେ ଆଉ ଘଣ୍ଟାଟାଏ ପାଇଁ ଛାଡ଼ିଦେବେ। ଏବେ ରେଡ଼ି ହେଇଗଲା ଗରମା ଗରମ ରସଗୋଲା।